ଗୋଟିଏ ବୁଢ଼ା ଲୋକର ଗାଈଟିଏ ଥିଲା। ତାର ନାମ ବଉଳା। ବଉଳା ସବୁଦିନ ଜଙ୍ଗଲକୁ ଚରିବାକୁ ଯାଏ। ଦିନେ ବଉଳା ଜଙ୍ଗଲରୁ ଫେରିବା ବେଳେ ଗୋଟେ ବାଘ ହାବୁଡ଼ରେ ପଡ଼ିଲା। ବାଘଟି ଦାନ୍ତ କଳକଳ କରି ଲାଞ୍ଜ ବାଡ଼େଇ କହିଲା, ମୁଁ ଖୁବ୍ ଭୋକିଲା, ମୁଁ ତୋତେ ମାରି ଖାଇବି। ବଉଳା ତାର ବାଛୁରୀକୁ ଘରେ ଛାଡ଼ି ଆସିଥାଏ। ବଉଳା ବାଘଟିକୁ କହିଲା, ମୋତେ ତୁମେ ଖାଅ, କିଛି ଆପତ୍ତି ନାହିଁ, କିନ୍ତୁ ମୋର ଚିନ୍ତା ହେଉଛି ମୋର ଭୋକିଲା ବାଛୁରୀଟି ପାଇଁ। ମୋର ବାଛୁରୀଟି କ୍ଷୀର ପିଇବା ପାଇଁ ବିକଳ ହେଉଥିବ। ମୋତେ ତମେ ଅନୁମତି ଦେବ, ମୁଁ ତାହେଲେ ମୋ ବାଛୁରୀକୁ କ୍ଷୀର ପିଆଇ ଦେଇ ତାଠାରୁ ବିଦାୟ ନେଇ ଚାଲି ଆସନ୍ତି। ତାପରେ ମୋତେ ତମେ ଆରାମରେ ଖାଇବ। ବାଘଟି କହିଲା, ତୋ କଥାରେ ମୋର ବିଶ୍ୱାସ ନାହିଁ। ଏସବୁ ଚାଲାକ କଥା ଚଳିବ ନାହିଁ। ମୁଁ ତୋତେ ଏବେ ହିଁ ଖାଇବି। ବଉଳା ବହୁତ କାକୁତି ମିନତି କରିବାରୁ ବାଘ ବିଶ୍ୱାସ କରି ତାକୁ ଛାଡ଼ିଦେଲା। ବଉଳା ତାର ବାଛୁରୀକୁ କ୍ଷୀର ପିଆଇ ଦେଇ ତାର ମାଲିକ ବୁଢ଼ା ଲୋକକୁ କହିଲା, ମୁଁ ବାଘକୁ କଥା ଦେଇ ଆସୁଛି, ଆଉ ବିଳମ୍ବ କରିଲେ ଚଳିବ ନାହିଁ। ମୁଁ ଏବେ ଯାଉଛି ବାଘର ଆହାର ହେବି। ବଉଳାର କଥା ଶୁଣି ବୃଦ୍ଧ ଲୋକ କହିଲା, ମୋର ପ୍ରିୟ ବଉଳା, ତୁ କାହିଁ ବାଘ ମୁହଁକୁ ଯିବୁ? ମୁଁ ବୁଢ଼ା ହୋଇଗଲିଣି, ଆଉ କେତେ ଦିନ ବା ବଞ୍ଚିବି? ତୁ ଏଠି ରହ, ମୁଁ ଯାଉଛି ବାଘ ପାଖକୁ। ବୁଢ଼ା ଲୋକ ଓ ମା ବଉଳାର କଥା ଶୁଣି ବାଛୁରୀଟି କହିଲା, ମୁଁ କେଇଦିନର ଶିଶୁ, ମୋର ମା ରହିଲେ ଆହୁରି କେତେ ବାଛୁରୀ ଜନ୍ମ ଦେବ। କାହାରିକୁ ବାଘ ପାଖକୁ ଯିବା ଦରକାର ନାହିଁ, ମୁଁ ଯାଉଛି ବାଘ ପାଖକୁ। ଏହିପରି କଥାବାର୍ତ୍ତା ହୋଇ ତିନିହେଁ ବାହାରି ପଡ଼ିଲେ ବାଘ ପାଖକୁ ବାଘର ଆହାର ହେବା ପାଇଁ। ଏହା ଦେଖି ବାଘ ଖୁସି ହୋଇଗଲା। କହିଲା, ଆରେ ଆଜି ତିନି ତିନି ଜଣଙ୍କୁ ଖାଇବି, ଆଜି ମୋର କି ଭାଗ୍ୟ। ବଉଳା କହିଲା, ବାଘ ତୁ ମୋତେ ଖା, ଏହି ଦୁଇ ଜଣଙ୍କୁ ଛାଡ଼ିଦିଅ। ବାଘ ଯେମିତି ବଉଳାକୁ ଖାଇବାକୁ ଯାଉଛି, ବୁଢ଼ା ଲୋକଟି କହିଲା, ନାହିଁ ବାଘ, ତୁ ମୋତେ ଖା, ଏହି ମା ଓ ବାଛୁରୀକୁ ଛାଡ଼ିଦେ। ବାଛୁରୀଟି କହିଲା, ନାଇଁ ନାଇଁ ବାଘ, ତୁ ମୋ ମା ଓ ମୋ ମାଲିକକୁ ଛାଡ଼ିଦେ, ତୁ ମୋତେ ଖା। ଏମିତି ତିନି ଜଣ ଯାକ ବାଘକୁ କହିଲେ। ଏମିତି ତିନି ଜଣଙ୍କ ପ୍ରତି ଭଲ ପାଇବା ଦେଖି ବାଘ କହିଲା, ବଉଳା, ତୁ ତୋ କଥା ରକ୍ଷା କରିଥିବାରୁ ଓ ତମେ ତିନି ଜଣ ତିନି ଜଣଙ୍କ ପ୍ରତି ଭଲ ପାଇବା ଦେଖି ମୁଁ ତୋତେ ଛାଡ଼ି ଦେଉଛି, ତତେ ଆଉ ଖାଇବି ନାହିଁ। ବାଘ ଏହା କହି ସେଠାରୁ ଚାଲିଗଲା। ଏହାପରେ ବଉଳା, ବାଛୁରୀ ଓ ବୁଢ଼ା ଲୋକଟି ଖୁସିରେ ଘରକୁ ଫେରିଲେ।